Suka suka bilang ni, aji ame, sotong sekali sakit ke sahur harus tak orang orang ani ko kopi tadi, kata kau ni pak, eh kopi taro, ama pertama bahagia ame awal tu boleh ada berpati le, eh ro kopi hele, Abhimanyu Samanta Sinha, Abhimanyu Samanta Sinha ro uria sakit ke juga ro kopi mana ko mati re um, jangan problem pas pas. से जाजपुर जिल्लार बालियंता ग्रामर सामंत परिवार जन्मग्रहण करतांकर केतेगुडी कविता हला से राधाकृष्ण लीला उपरे केतोटी कविता रचना करथिले से कविता गुडी कहला विदग्ध चिंतामणि प्रेमकला रसवती सुलक्षणा बाघगीत चढ़े गीत गोले मुंडी यही सब कविता गुडी से रचना कर लोकप्रिय समस्त निकट ताले ए कलामणिक कविताटी विदग्ध चिंतामणि काव्यर सतसती छंद आसी ताले पिले प्रथमे आमे कविता मात्रे कवितार किछ गोटे चारोटी पद आलोचना करथिले एथुरु आमे जानथिले जे मा रसमती किभळी भावरे कृष्णंकर गोठरु गाई गोठरु कृष्ण नेकि जायछन्ति किंतु फेरिबार देरी हेबार देखि बहुत चिंता मग्न हो पड़ती से विषय जेहेतु वृत पुत्र को से बहुत भल पाते ये बात्सल्य ममता हेतु से चिंतामग्न हो पड़ती काले पुअर कौन क्षति है कि कहीं डेरी से चिंतामग्न हो पड़ती विषय अनेक कथा भाभी जाने आम टे संक्षेप आलोचना करपुरस्कार को धीरे घन कानन कृष्ण विलंबित बात्सल्य ममता किंतु भालुंत तो कुत्ते छाड़ी देले मोर कौन सी सुख ना कहीं ना
दरु थाई अंधारा को रखी जाओ गुरु जनम जननी सिख कहानी पाई जरु थाओ अंधारा को अर्थात श्री कृष्ण अंधारा को बहुत भय करथिले तेन से अंधारा को तो सब दिन अंधारा हेला को गुरु गाय को नै कि गाय मान को आने कि छाड़ी आसु हेले आज घर तो देरी हो जाय छु कहानी के हमर सुख सारे दो ताले पिला माने एक पर्यंत आमे आलोचना करथिले पर था पर आ कविता पढिबा आमे ताले देखिबा दुध काले तो मोहर छाड़ी देली बनो कामती
ଭାବିବାର ସବୁ ଦେଖୁ ଜଣା ଯାଉ ମାନେ ଆମେ ଜାଣିଛେ ଯେ ତାହେଲେ ସେ ନିଶାଚର ମାନେ ସେ ରାକ୍ଷସ ସବୁ ବାହାରିକି ଦେଖାଯିବାର ସବୁ ସେ କାନୁ ସବୁ ଶୁଭିଲାଣି ଶୁଭୁଛି ଶ୍ରୁତିକି ଶ୍ରୁତି ଅର୍ଥ ଶ୍ରୁତି ହେଉଛି ହେଉଛି କାନର ଅର୍ଥାତ ତାର ଆଉ ମଧ୍ୟ ଶୁଣିବା ବୋଲି ହେବ ତାହେଲେ ମୋର କାନକୁ ଶୁଭିଲାଣି ସେଇ ରାକ୍ଷସ ରାକ୍ଷସୀ ମାନେ ସବୁ ବାହାରିବାର ମୁଁ କାନକୁ ଶୁଭୁଛି ତାକୁ ତାପରେ ସେ ନିଜକୁ ନିଜେ ମଧ୍ୟ ଧିକାର କରିଛନ୍ତି ମୁଁ ଡାଉଣୀ ଅର୍ଥାତ ମୁଁ ଡାଉଣୀ ମୁଁ କାହିଁକି ତତେ ମୁଁ ଛାଡ଼ିଦେଲି କାହିଁକି ମୁଁ ପାଖରେ ରଖିପାରିଲିନି ମୋ ପାଖରେ ବୋଲି ନିଜକୁ ନିଜେ ମା ବସୁଦା ଧିକାର କରିଛନ୍ତି ପୁଣି ଆଉଥରେ କହୁଛନ୍ତି ଝାଳ ବହୁଥିବ ଅଙ୍କୁ ଲାଗି ଝାଞ୍ଜି କରା ଶ୍ରମ ପାଇ ତରୁ ତଳେ ବସୁଥିବୁ ପରା ଆହୁରି ମାନେ ପକାଇ କହୁଛନ୍ତି ଆଉ କ'ଣ ଝାଳ ବାହାରିକିରି ତୋ ଦେହରୁ ତୁ ଯେଉଁ ପରିଶ୍ରମ କରିକି ଯାଇଛୁ ବନକୁ ଯାଇଛୁ ତତେ କ'ଣ କର ବେଶୀ ପରିଶ୍ରମ ହୋଇଯାଇଛି କି ତୋ ଶରୀରରୁ ତୋର ଅଙ୍ଗ ଅଙ୍ଗ ଅର୍ଥ ଶରୀର ସେ ଅଙ୍ଗରରୁ ଝାଳ ବୋହିକି ସେ ଝାଞ୍ଜି ଖରା ବାଜିକି ଶ୍ରମ ପାଇକି ତରୁ ତଳେ ବସିଥିବୁ କି ଆଉ କ'ଣ ଗଛ ତଳେ ତୁ ବସି ପଡ଼ିଛୁ କି ଶୋଇପଡ଼ିଛୁ କି ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା ତୁ କାହିଁକି ନେଲୁ ନାହିଁ ତୋର ସେ କଠୋ ଆଉ ଛତା ଆଜି କାହିଁକି ନେଇନୁ ତୋର କ'ଣ ମନେ ନାହିଁ ତୁ କାହିଁକି ନେଇନୁ ଏଇଥିପାଇଁ ମୋର ଚିନ୍ତା ହେଉଛି ଯେ ତୁ କେତେ ଆଜି କଷ୍ଟ ପାଇଛୁ ମୋର ମନରେ ଚିନ୍ତା ହେଉଛି ତୁ କାହିଁକି ଏତେ କଷ୍ଟ କାହିଁକି କଲୁ କାହିଁ ତୋତେ କଷ୍ଟ ପାଇଲୁ କାହିଁକି ସେଇ କଠୋ ଆଉ ଛତା ନେଲୁ ନାହିଁ କାନ ଡେଗି ଖାଉ ଏକା ତୋବେଳୁ ଗୀତକୁ ଆଜ କେମିତି ଶୁଭୁ ନାହିଁ ଭାବୁଛି ମନକୁ କାନ ମୁଁ ତୋର ସବୁଦିନ ଆସିବା ବାଟକୁ ଚାହିଁକି ରହିଥାଏ ଆଜି ମଧ୍ୟ ତୋର ଆସିବା ବାଟକୁ ଚାହିଁକି ରହିଛି ଏବଂ ତୋର ବଂଶୀ ବେଣୁ ବେଣୁ ଅର୍ଥ ବଂଶୀ ବଂଶୀର ଡାକକୁ ମଧ୍ୟ ଶୁଣିବା ପାଇଁ କାନ ଡେରି ଅଛି ମୋତେ ତ କାହିଁ ଶୁଭୁନି ତୋର କାହିଁ କାହିଁକି ତୁ ଆସିନୁ ତୋର ଡେରି କାହିଁ ହେଲାନି ବୋଲି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ମନେ ପକାଇଛନ୍ତି ଏହିଭଳି ଭାବରେ ତାହେଲେ ପିଲାମାନେ ଆଜି ତ ଆମେ ଏଇ କବିତାଟି ପାଠ କଲେ ଆମେ ତାହେଲେ ତୁମ ପାଇଁ ଆଜିର ଏଇ ଏ ବିଷୟଟିର ଅଭ୍ୟାସଟିକୁ ଆଲୋଚନା କରିବା ଏବଂ ଆଉ ଗୋଟିଏ ବିଷୟକୁ